বড় সামনে দেখ ସବୁବେଳେ ବଦମାସ କଣ ମତେ ଫିଙ୍ଗା ହୁଏ ଓ ଟାଇମ୍ କେତେ ହେଲା 10:30 ସରକାର ଆସିନାହାନ୍ତି ସରକାର ତମେ ବଦମାସ ସେଇଥିପାଇଁ ହଉଛ ନା ସରକାର ଆସିନାହାନ୍ତି ଏତେ ସମୟ ସରକାର ଆସିନାହାନ୍ତି ସବୁଦିନ ଆସନ୍ତି ତାହେଲେ ତମେ ବୁଝ କାଲି ପଚାରିଲେ ତମେ କହିବ ନା ସାର୍ ଆସିନାହାନ୍ତି ବୋଲି ଆଉ ମୋର ଅଫିସ କାମ ମୋର ଏତେ କାମ ପୁରା ଏଠା ଅଫିସ କାମ ବୁଝି ମିଟିଂ ବୁଝି ସବୁ ଜିନିଷ ବୁଝି ଡେଲି ତ କରିଦେବି ଓହୋ ଏବେ ବି ବଦମାସ କରୁଛ ଆଜି ସରକାର ଆସନ୍ତି ବଦମାସ କରୁଛ ହ্যাঁ ଏ ସବୁ ହଁ ନା ତମେ ବି ନା ତମେ ଭଲ ଛୁଆ ଆଜି ସରକାର ଆସିଲେ ତମେ ଜିନିଷ କରୁଛ ସରକାର ଆସିଲେ ବୋଧେ ତାଙ୍କ କଥା ମୁଁ ବୁଝୁଛି ଆଜି ହେଲା ତମେ ଜିନିଷ କରୁଛ ନା ମୋର ହ্যাঁ ନାଇଁ ଜବାବ ଗଲେ ସରକାର ଏତେ ସମୟ ଆସୁନାହାନ୍ତି ଗଲେ କଣ କହୁଛୁ ହଁ ଦେଖି ଯାଇ ହବନି ଆଉ ଯାଇ ହବନି ଆଜି ଝୁମର ଦେଖି ଯାଇ ହବନି କ୍ଲାସ ଘର ଟେନସନ ନେବୁ ନା ଏଠି କ୍ଲାସରେ ଟେନସନ ପିଲା ସବୁବେଳେ ହଉଛି ନା सोचदार तू तर एमती काय होतो हैं शीघ्र शीघ्र अति शीघ्र लास्ट क्लास कौन ଥିଲା ରଙ୍ଗସ୍ ବିଷୟରେ ପଢେଇଥିଲେ ଜାଣିଛ ତ हैं आसी नथिलो आ हॉस्टेल कोन करथिलो हॉस्टेल खाउछो आ सोउछो से दिजाई काम आसीबनी हेलो हां और न्यू क्लास अछि हां जाई अब जाई अभी नोर से जाई परबी हां ओ का ऐसा देखले हम धरो ऐसा देखि ओ क्लास तो कोई न रे कौन जानी ता खाता देख ले जहां चीज काली बुढ़ाई ता देख ले टूट के आसे हला खाଇବା ଛାଡ଼
ବଞ୍ଚିବା ପାଇଁ ଖାଇବା ନା ଖାଇତେ ବଞ୍ଚିବା କୋଉଟା? ତାହେଲେ ସେଇ ହିସାବରେ ତମେ ପାଠ ମନ ଦେଇକି ପଢ। ବଡ଼ ଛାଡ଼ିଆ ହଷ୍ଟେଲ ରହୁଛ ହେଲା। ଆଜି ଟିକେ ନୂଆ ପାଠ ରଙ୍ଗ ବିଷୟରେ ଟିକେ ବୁଝେଇବା ହେଲା। ଯିଏ ବୁଝିନ ଠିକ୍ ସେ ବୁଝେଇବା ଖାତାରେ ହେଲା। ହଉ ଠିକ୍ ଅଛି। ଗୋଟେ ଚକଲେଟ୍ ନିଅ ହେଲା। ମୁଁ ଟିକେ ଖୁସି କରିছে ତାର ପାଠ ବୁଝିବା ହେଲା। ନିଅ ପଢ଼ିବାନି ଦିଟା ମୋତେ ପାଠ ଯଦି ଦିଟା ଅଙ୍କ ଠିକ୍ କରିଦେବ ଦିଟା ଦେବି। ତାହେଲେ ଠିକ୍ କଲେ ଆଉ ଦିଟା ଦିଆ ହେବ ହେଲା। ହଉ ଆସ ଖାତା ନେଇକି ଆସ ନା। ସାର୍ ଅଙ୍କ କରିବେ ପିଲାମାନଙ୍କୁ ଟିକେ ପଢ଼ଉଛି ଆଉ। ସାର୍ ଆଜି ଶିଖୁନ ଆସନ୍ତି ପଢ଼ୁଛନ୍ତି କି ସେ? ଠିକ୍ ଅଛି ଠିକ୍ ଅଛି। ହଉ ଆସ ଖାତା ନେଇକି ଆସ ଆସ ଟିକେ ବୁଝିବା ଆସ ଆଉ ଟିକେ ଉତ୍ତର ବୁଝିଯାଅ। ମନେ ହଉ ରମ୍ବସ ଜାଗାରେ ଚିତ୍ର କର ଦେଖିବା ହେଲା। ରମ୍ବସ ହେଲା। ୟାର ଦୁଇଟି କର୍ଣ୍ଣ କହିଥିଲି ହେଲା। ଏ ବି ସି ଡି ରମ୍ବସ ହେଲା। ଦୁଇଟି କର୍ଣ୍ଣ ଅଛି ହେଲା। ବାହୁ ଏଇଟା ବାହୁ ଗୁଡ଼ାକ ଚାରିଟା। ଏ ବି ବାହୁ BC ବାହୁ CD ବାହୁ AD ବାହୁ ହେଲା। କର୍ଣ୍ଣ କିଏ? AC ଗୋଟେ କର୍ଣ୍ଣ ଆଉ BD ଗୋଟେ କର୍ଣ୍ଣ ହେଲା। ଠିକ୍ ଅଛି। ଆଜି ଏଇଟା ଦେଖିବ ଆଉ ଏହାର ଯେତେ ଏପ୍ଲିକେସନ୍ ଗୁଡ଼ାକ କହିଦେଉଛି ସେଟା ଦେଖିକି ଆସିବ। ଆଣି ତା ବିଷୟରେ ଆଉ ଟିକେ ଭଲ ଭାବରେ ପଢ଼ିବ ହେଲା। କ୍ଲାସ୍ଟା ପାର୍ଟି କରିବନି ହେଲା। ହଉ ଯାଅ। ହଉ ଆସିକି ଦେଖ।